ଶୁଣିଛନ୍ତି ପ୍ରାୟ ଟ୍ରେଡିଂ କ'ଣ ଗୋଟେ ଲାଭକାରୀ ସଂସ୍ଥା ବୋଲି, ତ ଆମେ ଆଜି ଦେଖିବା। ମୁଁ ଅଳ୍ପ କିଛି ଦିନ ତଳେ ଟ୍ରେଡ୍ କରିଥିଲି, ଜିରୋଧାର ଗୋଟେ ଆପ୍ଲିକେସନ୍ ଅଛି କାଇଟ୍ ବା ଜିରୋଧାରେ ମୁଁ ଟ୍ରେଡ୍ ଆକାଉଣ୍ଟ ଖୋଲିଥିଲି। ମୋତେ କିଛି ସେୟାର ଲାଭ ଦେଇଛି, ତ ସେଇଟାକୁ ଆପଣଙ୍କୁ ଦେଖାଇବି କେମିତି କ'ଣ ସେଇଟା ଲାଭ ଦିଏ, କେମିତି କ'ଣ ସେଇଟା ଜାଣିବା। ତ ପ୍ରଥମେ ସେଇଟାକୁ ମୋ ତା'ର ଗୋଟେ ଲଗ୍ଇନ୍ ଆଇଡ଼ି ଆଉ ପାସୱାର୍ଡ଼ ଅଛି, ମୁଁ ସେଇଟାକୁ ଯେହେତୁ ମୋର ଆକାଉଣ୍ଟ ତ ମୁଁ ପ୍ରଥମେ ଲଗ୍ଇନ୍ କରୁଛି। ଦେଖନ୍ତୁ ମୁଁ ଲଗ୍ଇନ୍ କରିଦେଲି, ଲଗ୍ଇନ୍ କଲା ପରେ ଏଇଠି ଦେଖନ୍ତୁ ଗୋଟେ ପୋର୍ଟଫୋଲିଓ ଅଛି ଗୋଟେ ପଏଣ୍ଟ, ଏଇଠି ମୁଁ ଟଚ୍ କରିବି। ଟଚ୍ କଲେ ଦେଖନ୍ତୁ ମୁଁ କିଛି କିଛି ସେୟାର କିଣିଛି। ଦେଖନ୍ତୁ ଯଦି ଟୋଟାଲ ଉପରେ ଆମେ ଦେଖିବାକୁ ଯିବା, ତ ମୁଁ ଏଇଠି ଇନଭେଷ୍ଟ କରିଛି ଦେଖନ୍ତୁ କେତେ ଟଙ୍କା, ତ ଏବେ କରେଣ୍ଟଲି ମୋର କେତେ ଟଙ୍କା। ଏଥିପାଇଁ ସମୟ ଅଳ୍ପ ଲାଗିଛି, ବର୍ଷ ଦେଢ଼ ବର୍ଷ ଏମିତି ସବୁ ସମୟ ଲାଗିଛି, 4 ମାସ 6 ମାସ କିଛି କିଛି ସେୟାର ବଢ଼ିବାରେ। ତ ଦେଖିବା ଓଭରଅଲ୍ କେମିତି କ'ଣ ହେଇଛି। ଏଇଠି ଦେଖନ୍ତୁ ଗୋଟେ ଅଛି BCP, ଏଇଠି ଦେଖନ୍ତୁ BCP ଅଛି, ତ ଏଇଟା ମୁଁ ଅଳ୍ପ ଦିନ ତଳେ କିଣିଥିଲି ଯଦିଓ ଦେଖନ୍ତୁ ଆଗେ କିଣିଥିଲି। ଏଇଟା ମୋର କିଣା ଆମାଉଣ୍ଟ, ଏଇଟା ହେଉଛି ମୋର କ୍ୱାଣ୍ଟିଟି, ମାନେ ଗୋଟେ କ୍ୱାଣ୍ଟିଟିକି ମୁଁ 4.05 ଟଙ୍କାରେ କିଣିଥିଲି। ଏବେ କିନ୍ତୁ କରେଣ୍ଟଲି ସେଇଟା ଦେଖନ୍ତୁ ଅଛି କେତେ, 6.26 ଟଙ୍କା। ତ ଏଇଭଳି ଭାବେ ଗୋଟେ ଗୋଟେ ସେୟାରରେ ଲାଭ ବଢ଼ି ବଢ଼ି ଯାଏ। ତ ସେଇଭଳି ଯଦି ଆମେ ଦେଖିବା, ମୁଁ ଦେଖନ୍ତୁ ଏଇଟା ଗୋଟେ ଭଲ ରିଟର୍ନ ଆସିଛି, BHEL, ଆର ସବୁ ଫୁଲ୍ ଫର୍ମ ଅଛି ବା ଏସବୁ ବଡ଼ ବଡ଼ କମ୍ପାନୀର ସେୟାର, ଭାରତ ହାଇଡ୍ରୋ ଇଲେକ୍ଟ୍ରିକ୍ ଲିମିଟେଡ଼ ବୋଧେ ଏଇଭଳି ଏହାର ଫୁଲ୍ ଫର୍ମ। ତ ଏଇ ସେୟାରଟିକି ମୁଁ ପାଖାପାଖି ବର୍ଷେ ତଳେ 33 ଟଙ୍କା ଲେଖା ଗୋଟେ ସେୟାର ଦେଇକି 20 କ୍ୱାଣ୍ଟିଟି କିଣିଥିଲି, ଯାହାର କରେଣ୍ଟ ଭ୍ୟାଲ୍ୟୁ ଦେଖନ୍ତୁ ଏବେ କେତେ, ଗୋଟା ସେୟାରର ତା'ର ଦାମ୍ ହେଇଯାଇଛି 181 ଟଙ୍କା। ତ ଏଇଭଳି ଭାବେ ଯଦି ମୁଁ ଏଇଠି 20 କ୍ୱାଣ୍ଟିଟି ନ କିଣିକି 200 କ୍ୱାଣ୍ଟିଟି କିଣିଥାନ୍ତି 33 ଟଙ୍କାକୁ, ତ ରିଟର୍ଣ୍ଣରେ କେତେ ମୁଁ ଲାଭରେ ଥାନ୍ତି ଆପଣମାନେ ଭାବନ୍ତୁ। ତ ଏମିତି ଯଦି ଦେଖିବାକୁ ଯିବା ତଳକୁ ମୁଁ ଆହୁରି ବହୁତ ସେୟାର, ମୋର ସବୁ ସେୟାର ଗୁଡ଼ିକ ଲାଭରେ ଅଛି। ଦେଖନ୍ତୁ ଅଳ୍ପ ଅଳ୍ପ ମୁଁ ସେୟାର କିଣିଥିଲି, କିଛି ସମୟ ଗ୍ୟାପ୍ ପରେ ଦେଖନ୍ତୁ 5 କ୍ୱାଣ୍ଟିଟି କିଣିଥିଲି ଗୋଟା 37 ଟଙ୍କା ଲେଖା ଦେଇକି, ତ 181 ଟଙ୍କାର ସେୟାର କିଣିଥିଲି, ଏବେ ଗୋଟା ହେଇଯାଇଛି ଦେଖନ୍ତୁ 108 ଟଙ୍କା। ଦେଖିପାରିବେ ଗୋଟା 108 ଟଙ୍କା ହେଇଯାଇଛି। ସେଇଭଳି ଭାବେ ଦେଖନ୍ତୁ ଆଇଡ଼ିଆର ସେୟାର, ଆଇଡ଼ିଆ ବହୁତ ଲସ୍ରେ ଚାଲିଥିଲା, ମୁଁ ସେହି ସମୟରେ କିଣିଥିଲି 10 ଟଙ୍କାକୁ 30 କ୍ୱାଣ୍ଟିଟି, ଏବେ ଗୋଟା 14 ଟଙ୍କା ହେଇଛି ବହୁତ ଦିନ ପରେ। IDFC ଫାଷ୍ଟ ବ୍ୟାଙ୍କ, ତା'ର 80 ଟଙ୍କା ଲେଖାରେ 5 ସେୟାର କିଣିଥିଲି, ତା'ର ସେୟାର ଦେଖନ୍ତୁ ଗୋଟା 90 ଟଙ୍କା ହେଇଯାଇଛି। ତିରୁପତି ଭେଲ୍, ଏଇଟା ଏଇ ଅଳ୍ପ ଦିନ ତଳେ କିଣିଥିଲି ଗୋଟେ ୟୁଟ୍ୟୁବରୁ ସର୍ଟସ୍ ଭିଡ଼ିଓ ଦେଖି, 8 ଟଙ୍କାକୁ କିଣିଥିଲି 45 କ୍ୱାଣ୍ଟିଟି, ଗୋଟା 8 ଟଙ୍କା ଲେଖା 45 କ୍ୱାଣ୍ଟିଟି କିଣିଥିଲି, ମାନେ 364 ଟଙ୍କାରେ କିଣିଥିଲି, ଏବେ ସେଇଟା ଗୋଟା 14 ଟଙ୍କା ହେଇଯାଇଛି। ଦେଖନ୍ତୁ ଗୋଟା 14 ଟଙ୍କା ହେଇଯାଇଛି। ସେହିଭଳି ଭାବେ ତଳକୁ ଯଦି ଯିବି ଉର୍ଜା ଗ୍ଲୋବାଲ, ଏଇଟା ବି ବହୁତ ଦିନ ତଳକୁ ମୁଁ ଏ ସେୟାର କିଣିଥିଲି, 3.89 ପଇସାରେ 30 କ୍ୱାଣ୍ଟିଟି କିଣିଥିଲି। ଇଏ ରୁଷିଆ ୟୁକ୍ରେନ ଯେଉଁ ଆମର ୱାର୍ ଚାଲିଥିଲା, ସେ ସମୟ ପୂର୍ବରୁ ଏହାର ଗୋଟା ସେୟାର ହେଇଯାଇଥିଲା ପାଖାପାଖି 35 ଟଙ୍କା, ତ ସେ ୱାର୍ ପରେ ଏଇଟା ଟିକିଏ କମିଯାଇଥିଲା, ଏବେ ତଥାପି 15 ଟଙ୍କାରେ ଅଛି। ଭାବନ୍ତୁ ମୁଁ 3 ଟଙ୍କାରେ ଜାଣିକି 3 ଟଙ୍କାରେ କିଣି ମୁଁ 15 ଟଙ୍କାରେ ଏବେ ତାକୁ ବିକିପାରିବି। ତା ତଳକୁ ଦେଖନ୍ତୁ ୟେସ୍ ବ୍ୟାଙ୍କ ବି ବହୁତ ଦିନ ଧରି ଲସ୍ରେ ଚାଲିଥିଲା, ମୁଁ ସେ ଲସ୍ ଟାଇମ୍ରେ 18 ଟଙ୍କାରେ କିଣିଥିଲି 39 ସେୟାର, ବା ଗୋଟା 18 ଟଙ୍କା ଲେଖା ଦେଇକି 718 ଟଙ୍କାରେ କିଣିଥିଲି ୟେସ୍ ବ୍ୟାଙ୍କର ସେୟାର। ଏବେ ତା'ର ଗୋଟା ପ୍ରାଇସ୍, ଯେଉଁଟାକି ମୁଁ 18 ଟଙ୍କାରେ କିଣିଥିଲି ଗୋଟା, ଏବେ ସେଇଟା 21 ଟଙ୍କା, ତ ଏଥିରେ ବି ମୁଁ ଲାଭରେ ଅଛି। ତ ମୁଁ ଓଭରଅଲି ଦେଖିବାକୁ ଗଲେ ସବୁ ସେୟାରରେ ଅଳ୍ପ ବହୁତ କେ ଲାଭରେ ଅଛି। ଏଇଭଳି ମାନେ ଆପଣ ବି ଅଳ୍ପ ଅଳ୍ପ ଇନଭେଷ୍ଟ କରିପାରିବେ, ମୁଁ ଦେଖନ୍ତୁ ବେଶୀ ଆମାଉଣ୍ଟ କରିନି, ଜମା 2900 ଟଙ୍କା ଇନଭେଷ୍ଟ କରିଛି, ଏବେ ସେଇଟା 7400 ପାଖାପାଖି ଟଙ୍କା ହେଇଗଲାଣି, ବା 4500 ଟଙ୍କା ଲାଭ ଦେଲାଣି ମୋତେ। ଏଇଭଳି ଆପଣମାନେ ଅଳ୍ପ ଅଳ୍ପ ଇନଭେଷ୍ଟ କରି ରିସ୍କ ବେଶୀ ନ ନେଇ ଆପଣମାନେ ବି ଲାଭ କରିପାରିବେ, ଟ୍ରେଡିଂ କରିପାରିବେ। ଥ୍ୟାଙ୍କ ୟୁ।